ବଡ଼ କୁଟରୁରେ ବସୁଧା ପାଣି ଟାଙ୍କି ବିଧାୟକଙ୍କ ଦ୍ୱାରା ଲୋକାର୍ପିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସ୍ଥିତ ବଡ଼ କୁଟରୁ ପଞ୍ଚାୟତରେ ଆଜି ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌସୁଦ ବିବାଙ୍କ ଘରକମଳରେ ବସୁଧା ପାଣି ଟାଙ୍କି ଲୋକାର୍ପିତ ହୋଇଯାଇଛି। ଏହାଦ୍ୱାରା ପଞ୍ଚାୟତରେ ଲାଗି ରହିଥିବା ପାନୀୟ ଜଳର ଯେଉଁ ସମସ୍ୟା ଥିଲା ଏବଂ ବହୁଦିନର ଅଭିଳାଷ ଆଜି ପୂରଣ ହୋଇଥିବାରୁ ବଡ଼ କୁଟରୁ ପଞ୍ଚାୟତର ଶତାଧିକ ସାଧାରଣ ଲୋକ ଉପସ୍ଥିତ ରହି ବିଶେଷ ଖୁସି ଅନୁଭବ ହୋଇ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ବିଡିଓ ପ୍ରଶ୍ନ ପଟେଲ, ଗ୍ରାମ ପଞ୍ଚାୟତର ସରପଞ୍ଚ ସମୀର ସାହୁ ଉପସ୍ଥିତ ଥିବାବେଳେ ପଞ୍ଚାୟତର ନାୟକ ସରପଞ୍ଚ, ଗ୍ରାମ୍ୟ ୱାର୍ଡ଼ ମେମ୍ବର ତଥା ବିଜେଡି କର୍ମୀମାନେ ବହୁ ସଂଖ୍ୟକ ଭାବେ ଯୋଗଦାନ କରିଥିଲେ। ତତ୍ସହିତ ମଧୁବାବୁ ପେନ୍ସନ ଭତ୍ତା ମଧ୍ୟ 15 ଜଣଙ୍କୁ ବିତରଣ କରାଯାଇଥିଲା ବୋଲି ବିଧାୟକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଓ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ପ୍ରଦୀପ କୁମାର ବେହେରା, ଗଣେଶ ପଣ୍ଡା ଓ ଜୟନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବି ଯେ ସେ ଗରିବ ସମସ୍ତଙ୍କର ସୁବିଧା କରିବା ପାଇଁ ସେ ଚାହାନ୍ତି। ତେଣୁ ଏ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆହୁରି ଲୋକାଭିମୁଖ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ହୋଇଛୁ। ଦେଖନ୍ତୁ, ବେଗାର ଜୋର ପ୍ରକଳ୍ପ ପାଇଁ ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ସେ 72 କୋଟି ଟଙ୍କା ଅଲରେଡ଼ି କଲମପୁର ବ୍ଲକ ପାଇଁ ସାଙ୍କ୍ସନ୍ କରିଛନ୍ତି। ଏଇଟା ଯେହେତୁ ପୂର୍ବର ପ୍ରକଳ୍ପ ଥିଲା, ଏଇଟା ଚାଲୁ ରହିବ। ତା ସହିତ ନୂତନ ଭାବରେ ଆଉ ବ୍ଲକକୁ ପାନୀୟ ଜଳ ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କ୍ସନ୍ କରିଛନ୍ତି। ଆମର ଅଞ୍ଚଳରେ ବହୁତ ଦିନର ଅପେକ୍ଷା ଥିଲା। ଆଜି ମାନ୍ୟବର ଧର୍ମଗଡ଼ ବିଧାୟକ ମସୁଦେବା, ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ସିଏ ସାଙ୍ଗର ଆସି ଆଜି ଆମେ ଲୋକାର୍ପଣ କଲୁ ବର୍ଷା ଯୋଜନା ଓଡ଼ିଶା ସରକାରର। ଲୋକଙ୍କ ବହୁତ ଦିନର ଅପେକ୍ଷା ଥିଲା। ଲୋକେ ଆଜି ପାଣି ପାଇ ଲୋକଙ୍କୁ ଖୁସି, ଆଉ ତା ସଙ୍ଗେ ସଙ୍ଗେ ମଧୁବାବୁ ଯୋଜନାର ପେନ୍ସନ୍ ଥିଲା। ଆଜି ବିଧାୟକ ଆଉ ଆମ ବିଡ଼ିଓ ସମସ୍ତେ ଆସି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଗଲା। ମୁଁ ମଞ୍ଜୁଳା ସାହୁ, କଲମପୁର ବ୍ଲକ ଅଧ୍ୟକ୍ଷା। ଏଇଟା ତ ଆମର ବଡ଼କୁଟୁ ଜିପିର ବହୁତ ଲୋକଙ୍କର ଏଇଟା ଗୋଟେ ବହୁତ ଦିନର ସମସ୍ୟା ଥିଲା। ଆମର ପାନୀୟ ଜଳର ବହୁତ ଦିନର ସମସ୍ୟା ଥିଲା। ଏଇଟା ବହୁତ ଦିନର ଦାବି ଆଜି ପୂରଣ ହୋଇଯାଇଛି। ଯାହା ହଉ, ମୁଁ ବି ଅଧ୍ୟକ୍ଷ ହିସାବରେ ଏଇଟା ଦାବି ବହୁତ ଚେଷ୍ଟା କରିଛି। କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଲାହାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।